ଆଜି ଆମେ କୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ସର୍ଟ ଟ୍ରିକ୍ଟି ଜାଣିବା। ଯେମିତି ଆମେ ଜାଣିଛନ୍ତି, କାଲି ଆମେ ଜାଣିଥିଲେ ଯେ 25ର ବର୍ଗ କାଢ଼ିବା ପାଇଁ ସର୍ଟ ଟ୍ରିକ୍ ହେଲା 5ର ବର୍ଗ 25 ଆମେ ଲେଖୁଥିଲେ, 2ର ପରବର୍ତ୍ତୀ ସଂଖ୍ୟା 3, 625। ଏଇଟା ଆମେ କାଲି ପଢ଼ିଥିଲେ। କିନ୍ତୁ ଆଜି ଆମେ ଜାଣିବା ଅନ୍ୟ ସଂଖ୍ୟାମାନଙ୍କର କେମିତି ଆମେ ହେଉଛି ଜାଣିପାରିବା ବର୍ଗ। ତେଣୁ ବର୍ଗ ସର୍ଟ ଟ୍ରିକ୍, ସର୍ଟ ଟ୍ରିକ୍ ନୁହେଁ ଏଇଟା ଆକ୍ଚୁଆଲି ହେଉଛି ଗୋଟେ ବୈଦିକ ଗଣିତ ଯେଉଁ ସେଥିରେ ହିଁ ଆସିଥାଏ। ଯେମିତିକି ଆମେ ଜାଣିବା, ମନେ କରନ୍ତୁ 34ର ବର୍ଗ କେତେ? ତ 34ର ବର୍ଗ ଜାଣିବା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସେଇ ଦୁଇଟା ଅଙ୍କ ଯେଉଁ ରହିଲା, ସେଇ ଅଙ୍କ ଗୁଡ଼ାକୁ ଆମେ ପ୍ରଥମେ ଗୁଣିବା। ଯେମିତି 3 ଗୁଣନ 4, ତା ସହିତ ସବୁଥିରେ 2 ଗୋଟେ ଗୁଣାଯିବ। 3 ଚଉ 12, ଦୁନେ 24 ରହିଲା। ତ 3ର ବର୍ଗକୁ ଆମେ ଲେଖିବା ଏଇଠି 9, 4ର ବର୍ଗକୁ ଲେଖିବା ଆମେ କେତେ? 16। ଆଉ ଗୋଟେ ସଂଖ୍ୟା ଛାଡ଼ିକି ସେ 24 ଯେଉଁ ଥିଲା, ସେ ତାକୁ ଆଣିକି ମିଶେଇ ଦେବା। 3ର ବର୍ଗ 0 9, କାହିଁକିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦୁଇଟା ସଂଖ୍ୟା ଲେଖାଏ ଲେଖିବା ଏଥିରେ ସବୁଥିରେ। ତେଣୁ ଏହାକୁ ମିଶେଇ ଦେବା ଏବେ। 6, 4, 1, 5, 9, 2, 11, 1 ନେଲା 1, 1156। ତେଣୁ ଆମେ ଲେଖିପାରିବା 34ର ବର୍ଗ 1156। ସେମିତି ଆମେ ମନେ କରନ୍ତୁ 37ର ବର୍ଗ କେତେ ଆମେ ଜାଣିବା। ଲେଖିବା ସେମିତି 3 ଗୁଣନ 7 ଗୁଣନ 2, 3 ସତା 21, 21 ଦୁନେ 42। ତ 3ର ବର୍ଗ ହେଲା କେତେ? 9, 0 9 ଲେଖାଯିବ। 7ର ବର୍ଗ ହେଲା 49 ଲେଖାଯିବ। ଏଇ 42ଟା ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖିବା। ଲେଖିକି ମିଶେଇଦେବା। 9, 4, 2, 6, 9, 4, 13, 3 ନେଲା 1, 1369। ସେମିତି ଅନ୍ୟ ସଂଖ୍ୟା ମନେ କରନ୍ତୁ 57ର ସ୍କୋୟାର ଲେଖିବା। 57ର ସ୍କୋୟାର କେତେ ହେବ? ତ 57ର ବର୍ଗ ଜାଣିବା ପାଇଁ ପ୍ରଥମେ 5 ଗୁଣନ 7 ଗୁଣନ 2, 5 ସତା 35, 35 ଦୁନେ 70 ହେଲା। 5ର ବର୍ଗ କେତେ? 25। 7ର ବର୍ଗ କେତେ? 49। 70 ଏଠି ଆଣିକି ମିଶେଇବା ପ୍ରଥମେ। 9, 4, 5, 7, 11, 1, 5, 7, 12, 2 ନେଲା 1, 2, 1, 3, 3249। ସେମିତି 87ର ବର୍ଗ ଆମେ ଯଦି ନିର୍ଣ୍ଣୟ କରିବା, 87ର ବର୍ଗ ପାଇଁ ଆମେ କ'ଣ କରିପାରିବା? ତାର ଅଙ୍କ ଗୁଡ଼ାକର ଗୁଣନ ପ୍ରଥମେ କରିବା। 8 ଗୁଣନ 7 ଗୁଣନ 2, ତ ସବୁଥିରେ ଏକ୍ସଟ୍ରା ଗୁଣା ହେବ 2। 8 ସତା 56, 56 ଦୁନେ 112। 8ର ବର୍ଗ କେତେ? 64। 7ର ବର୍ଗ କେତେ? 49। 112, ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖିବା 112। 9, 4, 2, 6, 4, 1, 5, 6, 1, 7, 7, 5, 6, 9 ହେଉଛି 87ର ବର୍ଗ। ସେମିତି ଆମେ ଯେକୌଣସି ସଂଖ୍ୟାର 1ରୁ 100 ଭିତରେ ବା 1ରୁ 1000 ଭିତରେ ଯେକୌଣସି ସଂଖ୍ୟାର ବର୍ଗ ପାଇଁ ଆମେ ଏହି ମେଥଡ଼ଟିକୁ ଲଗେଇ ପାରିବା। ଏହି ମେଥଡ଼ ମାଧ୍ୟମରେ ଆମେ ମାଇଣ୍ଡରେ ହିଁ ତାର ଆନ୍ସର୍ କହିପାରିବା। ମାଇଣ୍ଡରେ, ଟୋଟାଲ କିଛି ଆବଶ୍ୟକତା ନାହିଁ, ମାଇଣ୍ଡରେ ହିଁ ତାର ଆନ୍ସର୍ କହିପାରିବା ଆମେ। ବୁଝି ହେଉଛି କଥାଟା?